ଆନନ୍ଦମୟୀ ମନ୍ଦିର ଯେଉଁଠି ମହାଦେବଙ୍କ ଜଳାଭିଷେକ କରନ୍ତି ନନ୍ଦୀ। ସେ ଏଇ ଜଳ ଆସେ କେଉଁଠୁ? ରହସ୍ୟରେ ଭରା ଭାରତ। ଏଥିରେ ରହିଛି ଅନେକ ମଠ ମନ୍ଦିର। ହିନ୍ଦୁ ଧର୍ମାବଲମ୍ବୀ ଅଧିକ ରହୁଥିବାରୁ ଦେଶର କୋଣ ଅନୁକୋଣ ରହିଛି ଅନେକ ମନ୍ଦିର। ଭାରତରେ ଅନେକ ମନ୍ଦିର ରହିଛି ଯାହାର ରହସ୍ୟ ହେଉଛି ବହୁ ବିଚିତ୍ର। ଖାସ୍ କରି ଦେବଙ୍କ ଦେବ ମହାଦେବଙ୍କର ରହିଛି ଅଧିକ ମନ୍ଦିର। ଆଉ ଏହି ମନ୍ଦିର ଗୁଡ଼ିକର ମଧ୍ୟ ରହିଛି ଭିନ୍ନ ବିଶେଷତ୍ଵ। କ'ଣ ଏହିସବୁ ବିଶେଷତ୍ଵ? ରହସ୍ୟକୁ ଜାଣିବାକୁ ଶ୍ରଦ୍ଧାଳୁ ମନରେ ଥାଏ ପ୍ରବଳ ଉତ୍କଣ୍ଠା। ଭକ୍ତଟିଏ ଦୌଡ଼ି ଆସେ ଭଗବାନଙ୍କ ଦରବାରକୁ। ତେବେ ଆମେ ସମସ୍ତେ ଜାଣନ୍ତି ଯେ ମହାଦେବଙ୍କ ସବୁ ମନ୍ଦିର ସମ୍ମୁଖରେ ରହିଥାନ୍ତି ନନ୍ଦୀ ମହାରାଜ। କିନ୍ତୁ ମହାଦେବଙ୍କ ଏମିତି ଏକ ମନ୍ଦିର ରହିଛି ଯେଉଁଠି ମହାଦେବଙ୍କ ସ୍ନାନ କରନ୍ତି ନନ୍ଦୀ ମହାରାଜ। ସେ ପୁଣି ଦୀର୍ଘ 400 ବର୍ଷ ହେବ। ବାସ୍ତବରେ ଏଠାରେ ନନ୍ଦୀଙ୍କ ମୁଖରୁ ଅନବରତ ବହି ଚାଲିଛି ଜଳ। ଆଉ ଏହି ଜଳରେ ହିଁ ଭୋଳାଶଙ୍କରଙ୍କର ହୋଇଥାଏ ଜଳାଭିଷେକ। ଭୋଳାଶଙ୍କରଙ୍କର ଏହି ରହସ୍ୟମୟ ମନ୍ଦିରଟି ରହିଛି ବେଙ୍ଗାଲୁରୁରେ। ମନ୍ଦିରଟି ଖୁବ୍ ପ୍ରାଚୀନ, କିନ୍ତୁ ଏହି ମନ୍ଦିରଟି 1997 ଲୋକଲୋଚନକୁ ଆସିଥିଲା। କୁହାଯାଉଛି କି ଏହି ମନ୍ଦିରଟି 400 ବର୍ଷ ପୁରୁଣା। ଦିନେ ଜଣେ ବ୍ୟକ୍ତି ଜମିରେ କିଛି ଖୋଳୁଥିବା ବେଳେ ନନ୍ଦୀଙ୍କର ମୂର୍ତ୍ତି ଦେଖିବାକୁ ପାଇଥିଲେ। ଆଉ ଏହି ଖବର ଚାରିଆଡ଼େ ବ୍ୟାପିଗଲା। ଏହାପରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏଠାରେ ଖନନ କାର୍ଯ୍ୟ ଆରମ୍ଭ ହେଲା। ଆଉ ଏହି ମାଟି ତଳୁ ମିଳିଥିଲା ଏକ ସୁନ୍ଦର ମନ୍ଦିର। ପ୍ରତ୍ନତତ୍ତ୍ୱବିତ୍ଙ୍କ ମତରେ ଏହି ମନ୍ଦିରଟି ପ୍ରାୟ 400 ବର୍ଷ ପୁରୁଣା। ମନ୍ଦିରଟି ଦେଖିବାକୁ ଖୁବ୍ ସୁନ୍ଦର। ମହାଦେବଙ୍କ ଶିବଲିଙ୍ଗ ନିକଟରେ ନନ୍ଦୀଙ୍କର ଏକ ପ୍ରତିମୂର୍ତ୍ତି, ଆଉ ଏହା ପାଖରେ ଏକ ଛୋଟ ହ୍ରଦ ମଧ୍ୟ ରହିଛି। ନନ୍ଦୀଙ୍କ ମୁଖରୁ ନିରନ୍ତର ପ୍ରବାହିତ ହେଉଥିବା ଏହି ଜଳ ଏବେ ବି ବହୁଛି। କୁହାଯାଉଛି କି ନନ୍ଦୀ ମହାରାଜ ଦୀର୍ଘ 400 ବର୍ଷ ଧରି ଏଠାରେ ଏହିପରି ମହାଦେବଙ୍କର ଜଳାଭିଷେକ କରିଆସୁଛନ୍ତି। ଖାସ୍ କଥା ହେଉଛି ଏହି ଜଳ କେଉଁଠୁ ଆସୁଛି ତାହା କାହାକୁ ବି ଜଣାନାହିଁ, କିନ୍ତୁ ଲୋକେ ଏହାକୁ ନେଇ ଭିନ୍ନ ଭିନ୍ନ କଥା କହିଥାନ୍ତି। ଏହି ମନ୍ଦିରକୁ ଦକ୍ଷିଣମୁଖୀ ନନ୍ଦୀ ତୀର୍ଥ କଲ୍ୟାଣୀ କ୍ଷେତ୍ର ମଧ୍ୟ କୁହାଯାଇଥାଏ। ବିଶ୍ୱାସ ରହିଛି ଯେ ଆଜି ପର୍ଯ୍ୟନ୍ତ ଜଳର ପ୍ରକୃତ ଉତ୍ସ କେଉଁଠାରେ ରହିଛି ତାହା କାହାକୁ ବି ଜଣାନାହିଁ। କେହି ବି ଏହାକୁ ନେଇ ସଠିକ୍ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ତେବେ ଏହି ପ୍ରଶ୍ନର ଉତ୍ତର କେବେ ମିଳିବ ତାହା କାହାକୁ ବି ଜଣାନାହିଁ। କିନ୍ତୁ ରହସ୍ୟମୟ ମନ୍ଦିର ଉପରେ ଲୋକଙ୍କ ବିଶ୍ୱାସ ଖୁବ୍ ପ୍ରଗାଢ଼। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।